ପର୍ଯ୍ୟାୟରେ ଘଣ୍ଟି ମଣ୍ଟି ହେଇପାରି ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ତରଫରୁ ଗୋଟେ ଉଦ୍ୟମ ଚାଲିଛି, ଏ ସରକାର ବିଜେପି ସରକାର ବର୍ତ୍ତମାନ ତାକୁ ଚଲେଇଛନ୍ତି, ଉଦ୍ୟମ ଚଲେଇଛନ୍ତି। ଯାହା ହଉ ଗୋଟେ ଶୁଭ ପଦକ୍ଷେପ ଆପଣ ଦେଖିପାରୁଥିବେ ଯେ ସୁନାର ଚକ୍ର ଚକ୍ର ଯେ ଯେଉଁ ଚକ୍ର ତାଙ୍କର ସୁନା କିନ୍ତୁ ଶଙ୍ଖ ତାଙ୍କର ହେଉଛି ରୂପା। ଏଇଟା ଗୋଟେ ବିଚିତ୍ର କଥା, କଣ୍ଟ୍ରାକ୍ଟ ନହେଲେ ହେବନି। ଗୋଟେ କଳା ଠାକୁର ଗୋଟେ ଧଳା ଠାକୁର, ସୁନା ସହିତ ରୂପାର ସମ୍ପର୍କ ରହିଛି। କାହିଁକି ରହିଛି ନା ନା, ରୂପାଟା ହେଉଛି ମା ଲକ୍ଷ୍ମୀ ଠାକୁରାଣୀଙ୍କ ବେକଟା ହେଉଛି ଶଙ୍ଖ ଭଳି ଦେଖାଯାଏ ଏବଂ ତାହା ହେଉଛି ଧଳା। ସେଇଥିପାଇଁ ଧଳା ରଙ୍ଗଟା ହେଉଛି ରୂପାର, ସେଇଥିପାଇଁ ଶଙ୍ଖଟା ହେଉଛି ଧଳା ଏବଂ ଚକ୍ରଟା ହେଉଛି ହଳଦିଆ। ମାଆଙ୍କର ବର୍ଣ୍ଣ ମଧ୍ୟ ରଙ୍ଗ ମାନେ ହଳଦୀ ରଙ୍ଗ, ହରଦ୍ରୀ ବର୍ଣ୍ଣ, ହରିଦ୍ରା ବର୍ଣ୍ଣ। ସେଇଥିପାଇଁ ମାଆଙ୍କୁ ଭଲ ପାଆନ୍ତି ବୋଲିକିରି, ମାଆଙ୍କ ଲକ୍ଷ୍ମୀକୁ ସେ ମୁଣ୍ଡେଇକିରି ବସିଛନ୍ତି, ସୁନାଙ୍କୁ ଭଲ ପାଇକିରି ବସିଛନ୍ତି। ଆଉ କିଛି କଥା ପ୍ରବାହ ଜାରି ରହିବ, ଆଉ କିଛି ଅନେକ ତଥ୍ୟ ଆମେ ବଖାଣିବୁ, ତା ପୂର୍ବରୁ ଆମେ ଟିକିଏ ବିରତି ନେବା। ଜୟ ଜଗନ୍ନାଥ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।